ପୂଜା ଅବସରରେ ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କ ନେତା, ଓଡ଼ିଶାର ବିରୋଧୀ ଦଳର ନେତା, ଆପଣଙ୍କର ପ୍ରିୟ ବିଧାୟକ ଆମର ଏବେର ପ୍ରାର୍ଥୀ ଆଦରଣୀୟ ଜୟନାରାୟଣ ମିଶ୍ର ମହାଶୟ, ଜିଲ୍ଲା ସଭାପତି ଗିରିଶ ପଟେଲ ମହାଶୟ, ରାଜ୍ୟର ସାଧାରଣ ସମ୍ପାଦକ ସୀମାଞ୍ଚଳ ଖଟେଇ ମହାଶୟ, ଆମ ଏ ଅଞ୍ଚଳର ବରିଷ୍ଠ ନେତା ଜିତୁ ରାଉତରାୟ, ଆମର ମଣ୍ଡଳ ସଭାପତି ମନୋଜ ସ୍ୱାଇଁ, ଲଲିତ ପାଇକରାୟ, ଆମର ବିକାଶ ବେହେରା, ଜଗନ୍ନାଥ ଚୌଧୁରୀ, ଚନ୍ଦ୍ରଶେଖର ପଣ୍ଡା ତଥା ଅନ୍ୟାନ୍ୟ ସମସ୍ତ ଗୁରୁଜନମାନେ, ମାମାନେ, ଯୁବକ ସାଥୀମାନେ, ଆଜି ପବିତ୍ର ଅକ୍ଷୟ ତୃତୀୟା, ଓଡ଼ିଆ ଲୋକମାନଙ୍କର ଜୀବନରେ ସବୁ ଭଲ କାମ ଆଜି ହିଁ ଆରମ୍ଭ ହୋଇଥାଏ। ଆଜି ଭଳିଆ ପବିତ୍ର ଦିନରେ ଆମର ଚାଷବାସ କାମ ବି ଆରମ୍ଭ ହୁଏ, ରଥ ନିର୍ମାଣ କାମ ବି ଆରମ୍ଭ ହୁଏ, ଶୀତଳ ଷଷ୍ଠୀ ମହାପୂଜା ପ୍ରଥମ ପୂଜା, ମହାପରମ୍ପରାର ପ୍ରଥମ ପୂଜା ଆଜି ବି ଆରମ୍ଭ ହୁଏ। ତେଣୁ ଆଜି ଆମ ସମସ୍ତଙ୍କ ଓଡ଼ିଆଙ୍କ ଜୀବନରେ ଗୋଟିଏ ଭଲ ଦିନ, ପବିତ୍ର ଦିନ। ମୁଁ ଆଜିର ଅବସରରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ମାଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ସମସ୍ତଙ୍କର ଜୀବନ ଆହୁରି ବିକଶିତ ହଉ, ଆମ ରାଜ୍ୟ ବିକଶିତ ହଉ, ଆମ ଦେଶ ବିକଶିତ ହଉ, ଆମ ରାଜ୍ୟ ଓଡ଼ିଶା ଦେଶରେ ଏକ ନମ୍ବର ହଉ, ଏକ ନମ୍ବର ରାଜ୍ୟ ହଉ, ଏଇଟା ନରେନ୍ଦ୍ର ମୋଦିଙ୍କର ଇଚ୍ଛା। ଆମେ ସମସ୍ତେ ଏବେ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ଅବସରରେ ଆମେ ସମସ୍ତେ ଏହା ସଂକଳ୍ପନା କରୁ ଆଜି ଅକ୍ଷୟ ତୃତୀୟାରେ, ପବିତ୍ର ଦିନରେ, ଯେ ଆମେ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ଆଉ ଆମେ ଓଡ଼ିଶାକୁ ଏକା କରାଯିବା। ବନ୍ଧୁଗଣ, ଆଜି ଯେହେତୁ ଗ୍ରାମ ଭିତ୍ତିକ କାର୍ଯ୍ୟକ୍ରମ ଭଲ ଦିନ, ଏ ଭିତରେ ଆମର ଭାରତୀୟ ଜନତା ପାର୍ଟିର ଘୋଷଣାପତ୍ର ଆସିସାରିଛି, ଆମର ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଘୋଷଣାପତ୍ର ବି ଗତକାଲି ଆସିଛି, ଉଭୟଙ୍କୁ ମୁଁ ତୁଳନା କରିକି ଦେଖୁଥିଲି। ଗୋଟେ ମୂଳ କଥା, ଓଡ଼ିଶାର 85% ଲୋକ ଚାଷବାସ ଉପରେ ନିର୍ଭର କର, 85% ଜୀବନ ଜୀବିକା କେବଳ କଳକାରଖାନା ନେଇ ପହଞ୍ଚେ, ଜୀବନ ଜୀବିକା ଚାଷରୁ ହିଁ ଆସେ। ଭାରତୀୟ ଜନତା ପାର୍ଟି ଘୋଷଣା କରିଛି ବିଜେପି ସରକାର ଓଡ଼ିଶାରେ ହେବ, ଏବେ ଧାନ କ୍ୱିଣ୍ଟାଲ 182 ଅଛି, ବିଜେପି ସରକାର ହେଲେ କଟନୀ ଛଟନୀ ବନ୍ଦ କରିକି ଧାନ କ୍ୱିଣ୍ଟାଲ 130 ଦିଆଯିବ। ବିଜୁ ଜନତା ଦଳର ମାନିପତ୍ରରେ, ଘୋଷଣାପତ୍ରରେ ଚାଷୀମାନଙ୍କ ପାଇଁ ଶୂନ କିଛି ଯୋଜନା। ଆମେ କହିଛୁ ଆମେ କୋଲ୍ଡ ଷ୍ଟୋରେଜ ବନେଇବୁ, ଏମାନେ ଅନେକ ଥର ତାଙ୍କର ପୁରୁଣା ଘୋଷଣାପତ୍ରରେ କୋଲ୍ଡ ଷ୍ଟୋରେଜ କଥା କହିଥିଲେ, ନାହିଁ କରିପାରିବାରୁ ଏଥର ବି କହିନାହିଁ। କିନ୍ତୁ ଆମେ ସରକାରକେ ବନାବୁ, ଆମେ ସରକାର ବନେଇକି କୋଲ୍ଡ ଷ୍ଟୋରେଜ ବି ବନେଇବୁ। ଗତକାଲି ମୁଁ ଯାଇଥିଲି ନୀଲ ଡୁଙ୍ଗରିରେ ଟର୍ମିନାଲ ମାର୍କେଟ କମ୍ପ୍ଲେକ୍ସ ହେବାର ଯୋଜନା ଥିଲା। 2014 ମୁଖ୍ୟମନ୍ତ୍ରୀ ନିଜେ ଆସିକି ତାର ଶୁଭ ଦେଇଥିଲେ, ସେ କଥାକୁ ସେ ଭୁଲିଗଲେ। 10 ବରଷ ହେଲା ଇଟା ଖଣ୍ଡିବି ନାହିଁ ବୋଲି ଯେ ଫଲକ ଥିଲା ସେଟା ବି ସେଠୁ ଉଠେଇକି ନେଇଗଲେ। ଆମେ ବିଜେପି ସରକାର କଲେ
ଆମେ ପ୍ରତି ଅଞ୍ଚଳରେ କୋଲ୍ଡ ଷ୍ଟୋରେଜ୍ କରୁ, ଆମେ ମାମାନଙ୍କୁ ବସୁ, ମାମାନେ ବିଜେପି ସରକାର ହେଲେ ସୁଭଦ୍ରା ଯୋଜନା ଗୋଟେ ନୂଆ ଯୋଜନା ହେବ, ମା ପ୍ରଭୁ ଜଗନ୍ନାଥ ଭାଇ ବଳରାମ ଭଉଣୀ ସୁଭଦ୍ରା, ଆମ ଭଉଣୀ ଆମ ସମସ୍ତଙ୍କର ପ୍ରିୟ ମୋଦି ତାଙ୍କର ଭଉଣୀମାନଙ୍କ ପାଇଁ ଓଡ଼ିଶାରେ ସୁଭଦ୍ରା ଯୋଜନା ଆରମ୍ଭ କରିବେ, ସବୁ ମହିଳାଙ୍କୁ 50,000 ଟଙ୍କା ଉପହାର ଗତକାଲିର ଘୋଷଣା କହିଲେ ଆମେ ଲୋନ୍ ଦେବୁ, ଆମେ ଲୋନ୍ ଦେବୁ ଆମେ ଉପହାର ଲୋନ୍ ଦେବୁ ଫେରାଇବା ପାଇଁ ପଡ଼ିବ, ମୋଦି ଯୋଉ 50,000 ଟଙ୍କା ଦେବେ ସେ 50,000 ଟଙ୍କା ଲୋନ୍ ନାହିଁ ସୁଧ ନାହିଁ, ପୁରା ପୁରା ମା ମାନଙ୍କ ଖାତାକୁ ଯିବ, ଗୋଟେ ଭାଉଚର ମିଳିବ, ତୋର ମା ଚାହିଁବ ତା ଝିଅ ପାଇଁ କମ୍ପ୍ୟୁଟର କରିପାରିବ, ସିଏ ସେଥିରୁ 25,000 ଟଙ୍କା ଖର୍ଚ୍ଚ କରିକି କମ୍ପ୍ୟୁଟର କିଣିପାରିବ, ଖେଳିବା ପାଇଁ ତାଙ୍କୁ ପଇସା ପଡିବ, ତା ପୁଅକୁ ମେଡିକାଲ ପଢେଇବା ପାଇଁ ପଡିବ, 20,000 ଟଙ୍କାର ଫିସ୍ ଲାଗିବ, ସେ ଖାତାରୁ ଉଠେଇକି ଖର୍ଚ୍ଚ କରିବ, ଆମେ ଧାନ ରେଟ୍ ବଢ଼ାଇଲୁ, କୋଲ୍ଡ ଷ୍ଟୋରେଜ୍ କଥା କହିଲୁ, ଆମେ ମଛୁଆରମାନଙ୍କୁ ହୀରାକୁଦ ଡ୍ୟାମ୍ ଯୋଉ ଶେଷରେ ମାଛ ଧରାଧରି ନାହିଁ ବର୍ଷା ଶେଷ ସେ ଶେଷରେ ମଛୁଆରମାନଙ୍କୁ 10,000 ଟଙ୍କାର ସହାୟତା ରାଶି ମୋଦି ସରକାର ଦେବ, କଳାକାରମାନଙ୍କୁ ପ୍ରୋତ୍ସାହନ ଦେବ, ସମ୍ବଲପୁରକୁ ସମ୍ବଲପୁରୀ ବସ୍ତ୍ରାଳୟର ଗୋଟେ ଆଧୁନିକ ବାହାରକେ ବ୍ୟବସାୟ କରିବା ପାଇଁ ଗୋଟେ ଟର୍ମିନାଲ ସମ୍ବଲପୁର ଫୁଡ୍ ପ୍ରୋସେସ ପାଇଁ ସମ୍ବଲପୁର ଅଞ୍ଚଳରେ ଗୋଟେ ବଡ କ୍ଲଷ୍ଟର ଏଗ୍ରିକଲଚର ଯେପରି ପୂର୍ଣ୍ଣାଙ୍ଗ ଭାବେ ସମ୍ବଲପୁରରେ ବୋଲାଯାଇଛି, ତାର ଉପରୁ ଶେଷ କଥା କହିବି, ଆପଣମାନଙ୍କୁ ଏଞ୍ଜଲେ ଗୁଜରମାନଙ୍କୁ ମା ମାନଙ୍କୁ ବିଧବା ମାନଙ୍କୁ ଭତ୍ତା ମିଳୁଛି, ଭତ୍ତା ମିଳୁଛି ମିଳୁଛି ଭତ୍ତା କାକା ମିଳୁଛି ହଜାର ମିଳୁଛି, ବଢ଼ାଇବା ଉଚିତ ନାହିଁ, ହଜାର ଟଙ୍କା ବଢ଼ାଇବା ଉଚିତ ନାହିଁ, ବିଜେପି ସରକାର ହେଲେ ଭତ୍ତା 3,000 ଟଙ୍କା ହେବ, ଏ ସବୁ କଲ୍ୟାଣକାରୀ ଯୋଜନା ଆମେ ତ ଖୋଲା ଅଭାବ ଭାବୁଛୁ, ଏ ସବୁ ପାଇଁ ମୋଦି ଏ ଯୋଜନା ସବୁ ଲାଭ କରିବା ପାଇଁ ନରେନ୍ଦ୍ର ମୋଦି ଆଜି ଏଠିକାର ସରକାର ମାଧ୍ୟମରେ କୌଣସି କଳ୍ପନା ନାହିଁ, ସରକାର ମାଧ୍ୟମରେ ବଦଳାଇବା ଦରକାର, ପରିବର୍ତ୍ତନ ହେବା ଦରକାର, ଓଡ଼ିଆ ଲୋକ ଜରିଆରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର ଦାୟୀ ଏ ନିଷ୍ପତ୍ତି ଆଜି ସୁଖଦରେ ଆପଣମାନେ ଆଶୀର୍ବାଦ କରୁ, ଆଜି ଅତି ଉଠି ଅନୁକୂଳ ପରେ ଆପଣମାନେ 2 ଶବ୍ଦ କହିବା ସୁଯୋଗ ଦେଲେ ବହୁତ ବହୁତ ଧନ୍ୟବାଦ, ଭାରତ ମାତା କି ଜୟ, ଧନ୍ୟବାଦ ଧନ୍ୟବାଦ।